ଗୋଟେ ବୋତଲ ଆପଣ ଧରିଦେଲେ ଚାଲ ନାଇଁ ଆମ ଇଏ ଫ୍ରେଶ ଖୋଜୁଛ ଦଶଟା ହଁ ସେ ସାର୍ ସେ କଥା ହଁ ଆପଣ ଆସନ୍ତୁ ଆପଣ ମୁଁ ଅଛି ଆଡଭଲେସେସ୍ ଚାଲୁନ ଏଇଟା ଗୋଟେ କଥା ଆମେ ଶୁଣୁଛି ଦିନ ସନ୍ଧ୍ୟାବେଳେ ମୁଁ ଗୋଟେ କଥା ବାହାରି ଏଇଟା ଗୋଟେ କଥା ହଁ ସାର୍ କିଛି ଟେନସନ୍ ନାହିଁ ଚାଲ ଆସ ଚାଲ ଚାଲ ସେ ବୋଟଲ ଦେଇ ଦେଉନ ଜଣ ଦେଇଦେବ ଗୋଟେ ଇଏରେ ପକେଇଦେବ ଗୋଟେ ବ୍ୟାଗ୍ରେ ପକେଇଦେବ ଏଇଟା ଏଇଟା ବାନ୍ଧି ପକେଇଦେଲେ ଏଇଟା ଆମର ଦୁଇ ବୋତଲ ପକେଇଦେବ ଗୋଟେ ବ୍ୟାଗ୍ରେ ବାନ୍ଧିଦେବ ସେଠି ଦେବ ଗୋଟେ ବ୍ୟାଗ୍ରେ ପକେଇଦେବ ଜ୍ୱର ଏମିତି ସାର ମା କୁ ହବ କଣ ହବ ଚାଲ ଆମେ ତ କିଣୁ ସାର ପାଣି ଅସୁବିଧା ଚାଲ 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 ସାର ମାନଙ୍କ ଭାଇ ତମେ ପଞ୍ଚାୟତ ହେଲା ଯାଅ ମୁଁ ଖାଲି ଯୋଉ ଖୋଲି ଯୋଉ ଆସିବ କି ଆମେ ମୁଁ ଗାଁ ଲୋକ ଘର ଲୋକ ଫୋନ୍ କରିବି ସେ ଏତେ ନେବ ଆପଣ ଆଗକୁ ଗଲେଣି ବେଶୀ ବାହାରି ଅଛି କି ଆମର ଇଆଡ଼େ ଅଭ୍ୟାସ ଆମେ ବହୁତ ଆମର ଆଜ୍ଞା ଅଭ୍ୟାସ ଗୁମା ଲୋକ ଯାଏ ପିଆ ବି ଟୋଟାଲ କରିବା ସନ୍ଧ୍ୟାବେଳେ କହୁଛି ସନ୍ଧ୍ୟାବେଳେ ଆମ ଡେରି ଦେବା ହଜୁରୀ ପିଲା ଖାଇବା ଦରକାର ନାହିଁ ଦୁଇ ଗ୍ଲାସ୍ ପକେଇଲେ ତ ପୁରା ପେଟ ଭର୍ତ୍ତି ଆଉ ଏପଟେ ଶାନ୍ତି ଝଗଡା ନାହିଁ ଜାଟି ନାହିଁ କିଛି ନାହିଁ ଏଥର ପିଜେଡ଼ି ଅଫିସର ପଳେଇବା ଧନ୍ଦା ଦରକାର ଠିକ ଅଛି କଣ କରିବା ସେଇ ଧନ୍ଦା ବୁଝେନି ଆମକୁ ଏରିଆ କଥା ସେ ବୁଝୁ ଆମେ ଆମ ଏରିଆ କଥା ବୁଝିବୁ ଆଉ ସେକ୍ଟର ବି ବୁଝିବୁ ପାଣି ବି ସବୁ ବୁଝିବୁ ହବ କି ଫିଲ୍ଡିଂର ଅସୁବିଧା କିଣୁଛି ମାନେ ଚିକେନଟା ବ୍ଲକ୍ ପଡ଼ିଯାଉଛି ସେଇଟା ଅସୁବିଧା ଗାଲି ସେଇଟା କାଲି ଇଏ କରିବି ସାର୍ କାଲି ଅବସ୍ଥା ଦେଖୁନାହାନ୍ତି ସେମାନେ ଆସିକି ଠିଆ ହେବେ ଖାଇବାକୁ ସବୁ ଯାକ ଟେନସନ୍ ଆରେ ଏକ୍ସକର୍ସନ୍ ଏଇଟା ଗୋଟେ ଆମକୁ ଚାନ୍ସ ମିଳୁଛି ପ୍ରଭୁ ଦେଇଛନ୍ତି ତୁ ମାନେ କଣ ଚେକଅପ୍ କରିବାର ଅଛି
ନିଶା ହେଲା ଗଡ଼ବୁଡ଼ିଆ ଯାଇପାରିବେ ହେଲେ ଆପଣ ବାଇକ୍ରେ ଗଲେ ସେ ଦୂର ନା ସେପଟେ କଣ ହେଇଥାନ୍ତା ଗୋଟେ କୁଆଁ ହେଇଯାଇଥିଲା ଇଣ୍ଟରଭ୍ୟୁ ହେଇଥାନ୍ତା ଏଠି ଖରାଦିନ ହେଇଥିଲା ବଢିଆ ଲୋକ ଏମିତି ସୁବିଧା କେବେ ମିଳିବ ବି ନାହିଁ ବୁଝିଲେ ନା ଏଇ ଇଲେକ୍ସନ ଫିଲେକ୍ସନ ରେ ଖାଲିରେ ଆସିବା ବି ଇଚ୍ଛା ବୋଲେ ହଁ ସରୁ ମଜବୁରି ଆଜ୍ଞା ସେ ଫୋନ ନାଇଁ କିଛି ନାଇଁ ଭିଡ଼ିଓ କହୁଛୁ ପଳେଇନି କିନ୍ତୁ ପଳେଇ ଆସିବ ବୋଲର ବୋଲର ଆସିଥାନ୍ତା ବୋଲର ଆସିଥାନ୍ତା ପଳେଇ ଆସ ବୋଲର ପଳେଇ ଆସ ନାଇଁ ପଳେଇ ଆସ ଡାକିବା ତାକୁ ନାଇଁ ବୋଲର ପଳେଇ ଡାକ ଏପଟେ ଗେପର କାଟିବ ନା ଏମିତି ଆସିଲା ବେଳେ ଜଣା ପଡ଼ିବନି ଆପଣ ଗଲା ବେଳେ ଲଙ୍ଗ ଲାଗିବ ପର୍ବତ ଉପରେ ଦୁଇ ଚାରିଟା ଘର କରିବେ ବୋଲି ସରକାର ନାଇଁ କରୁଛନ୍ତି ତାଙ୍କ ପାଇଁ ରେଷ୍ଟ୍ରିକ୍ସନ ନାହିଁ ପୁରା ବାସିନ୍ଦା ରୋଡ୍ ସାଇଡ୍ରେ କାଟିଦେଇକି ଶହେଟା ଚାରିଶହ ପାଞ୍ଚଶହ କରିଦେଉଛି ଘର କରିଦେଇକି ତାକୁ ଆଣିକି ସାଇଡ୍ରେ ଦଉନି କି ନଦୀ ତଳେ ରହୁଛନ୍ତି ଘର ଯାକ ରୋଜଗାର ସେମାନେ ଆସିବେ ଯାଇକି କରିବେ ସେମାନେ ତ ଯିବେ ଡେଲି ସରକାର କାହିଁକି ଏତିକି ଟେନସନ କରିବାକୁ ଗଲେ ଯାହା ଉପରେ ଥାଉ ତ ଦୂର ଥାଉ ଭିଡ଼ିଓ କରି ଛାଡ଼ିଦେବେ ତ ଡେଲିଭରି ପେସେଣ୍ଟ ଦୋଲାର ଭୂମି ଦେଲେ ଆରେ ଯୋଉଠି ଗାଡି ଯାଉନଥିବ କଣ ହଉଥିବ ଅବସ୍ଥା ଆଉ ଦୋଳାର ନେବେ ନା କଣ ଏମିତି ପୁରା
ତେଲରେ ଜଣା ପଡ଼ିବନି, ଏକଲା ତେଲରେ ଶସ୍ତା। सब राशन बिल्कुल देना पड़ेगा, बिल्कुल देना पड़ेगा। आप लोग इनके बारे में मुझे ही अच्छा डर। नहीं नहीं, जैसे राशन टाइम जी आप लोग इनके बारे में अनुभव तो अच्छी तो चल रहा है ना। हाँ जा क्या करते हैं ना, क्या स्टोर की स्टोर की थी आप लोग का फास्ट टाइम की बहुत फास्ट ମୋର ଇଏ ହେଇଗଲା ପରେ ମୁଁ ଲାଷ୍ଟ ଚାଲିପାରିନି, ମୋତେ ସେ ବାଡ଼ିରେ ଫେରିଥିଲି ମାନେ ବାଡ଼ି ଧରିଲା ଗୋଟେ ଲୋକ ଚାଲୁ ଏମିତି କେତେ ରାସ୍ତାରେ ଏମିତି ଆରାମସେ ଯାଉଛି। ସେ ଫନି ଫନି ପାଟା ନାଇଁ ଫୋନ ଦେଇଯିବ ମାନେ ସେଟା ଏମିତି ଅଛି ଏବେ ଏମିତି ବାହାରି ସେ ଜାଗା ବାହାରି ଅଛି ନାଇଁ ନାଇଁ ରୋଡ଼ ଭିତରେ ଅଛି ସିଆଡ଼େ ସେ ତ ଘର ଗୋଟେ ଦେଖାଯାଉ କି ଆପଣ ଚଢିବେ ବୋଲି ଚଢିଲେ ଚଢି ପାରିବେନି, ଏମିତି କଥା ହଉଥିବେ ତଳ ବନଉଥିବେ ଉପର ବନଉଥିବେ ସିଆଡେ ଦେଖିବେ ଆଡେ ଦେଖିବେ ବୋଲି ଚାଲିବ। ଆପଣ ସେଠି ପଳେଇବ ସବୁ ମିଶିକି ଯିବା ନା ଗ୍ରୁପ ଜଣା ପଡିବନି ଏଇଟା ହବ ରୋଡ କରିବେ ରୋଡ କରିବେ କାହିଁକି ପରା ଏଇ ଆଡ଼େ ତମର କୋଟି କୋଟି ଟଙ୍କା ମାରିଦେଉଛି ହାରାମି ଯେତେ ଦେଖିଲି ଫାର୍ଷ୍ଟ ବାଲା କାହିଁ ନା ଦେଖନ୍ତୁ ଲୋକଙ୍କ ପୁରା ଦେଖନ୍ତୁ ଏଠି କ'ଣ କଥା ହେଉଛି କି ଆପଣ ଗୋଟେ କ'ଣ ଏଇ ଘରଟି ବନେଇଦେବେ ବୋଲି ଗଭର୍ଣ୍ଣମେଣ୍ଟ ଚେଷ୍ଟା ଠକିଦେବେ ଠକିବେ ଏତେ ଆମର ଫରେଷ୍ଟ କେସ୍ ଚାଲିଛି। ହଁ ଏଇଟା ଯଦି ପ୍ରାଇଭେଟ ଲୋକ ଯଦି ଘର କରିକି ଚାଷ ବି କରିବ ଅସୁବିଧା ନାହିଁ। ହଁ ଆପଣ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର୍ ଗୋଟେ କରିଦିଅନ୍ତୁ ଫାର୍ଷ୍ଟ ବାଲା ଆପଣ କେସ୍ କରିକି ତାଙ୍କ ଲଟା ବହୁତ ତାଙ୍କର ଏଇ ଅଦାଲତ ନାହିଁ, ତାଙ୍କର ଗୋଟେ ଫରେଷ୍ଟ ଅଦାଲତ ଅଛି ସେମାନେ ଯାହା ପାଇଁ ବି ସେଟା କନଭିକ୍ସନ କରିବେ। ଏଇଟା ଏଇଟା ପୁରା ହାର୍ଡ ଦେଖନ୍ତୁ ଆପଣ ଦେଖିଥିବେ ଫରେଷ୍ଟ ଗାଡ଼ି ଗୁଡ଼ା ଯୋଉ ଫସୁନି କି ବାହାରୁନି ନା ଚାଲ ଏଠି ମିଳିବ ନା ଚାଲ ମିଳିବ ସାର ଆଉ କେମିତି ପକେଇବା ଗାଡ଼ିରେ ପକେଇଥାନ୍ତେ
रो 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 ए बाइक बाइक एड़ जीवन ना एड़ जीवन ना अंदर खाना नहीं ഗൈഡുണ്ടോ
ବେଲ୍ସ ହଁ ରାଇଟ୍ ହଁ ଆଗରେ ଟିକେ ଲୋଡ୍ ଦରକାର ନାଇଁ ମୁଁ ଦଉଛୁ କି ନା ବାଗ ଭାଲୁ କିଛି ନାହିଁ ନା ଭାଲୁ ବି ନାହିଁ ନା କେବେ ବି ଆସୁନ ଭାଲୁ ନା କିଛି ଜନ୍ତୁଜନ୍ତା ନାହିଁ ହଁ ହଁ ଖାଇବା ମିଳୁଥିବ ନାଇଁ କ'ଣ ମିଳିବ ତା କ'ଣ ମିଳିବ କିଛି ନାହିଁ ହଁ ଏଇଟା କୋଉଟା ଏଇଟା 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 ପଡ଼ନ୍ତୁ ବା ପଡ଼ନ୍ତୁ ନୂଆ ସେଇଟା ଏଇଟା ଏଇଟା ମୋ ଘରେ ସତ କି କ'ଣ କଥା ଏଇଟା ମୋ ଘରେ ହଁ ଏପଟ ଅଛନ୍ତି ସାର୍ ଚାଲ ବଢ଼ିଆ କରୁଛ ହେଲେ ଏପଟେ ମେଟେରିଆଲ ଫେଟେରିଆଲ ସବୁ ମେଟେରିଆଲ ସବୁ କିଏ ଆଣିଲ ନମସ୍କାର ନମସ୍କାର ନମସ୍କାର।